ଭାଟସାହିର କମିଟି ପୂଜା କମିଟି ମୋତେ ସେ ଜାଗାରେ ପୂଜା ପାଇଁ ଯଜ୍ଞ ହେଉଥିଲା ସେ ଜାଗାରେ ମୋତେ ନିମନ୍ତ୍ରଣ କରିଥିଲେ। କମିଟିବାଲା ମୋତେ ବହୁତ ସତ୍ସମ୍ମାନରେ ନେଇକି ରୁମ୍ ଭିତରେ ତାଙ୍କ କଲ୍ୟାଣ ମଣ୍ଡପରେ ବସେଇଲେ, ଯାହା ଜଳଖିଆ ବଳିଖିଆ ଦେବା କଥା ଦେଲେ। ତା'ପରେ ମୋତେ ମନ୍ଦିର ଭିତରକୁ ନେବା ପାଇଁ ଗଲେ। ଯେତେବେଳେ ସେମାନେ ମୋତେ ମନ୍ଦିର ଭିତରକୁ ନେବା ପାଇଁ ଯାଉଥିଲେ, ସେଇଠି କିଛି ଖଳ ପ୍ରକୃତିର ପିଲା ଦୁଇ ତିନି ଜଣ ସେଠି ମୋର ରାସ୍ତା ଅବରୋଧ କଲେ। ସେଠି ସେମାନେ କହିଲେ ଆପଣ ମନ୍ଦିର ଭିତରକୁ ଯାଇପାରିବେନି, କହିଲେ ଯେ ତୁମେ ମନ୍ଦିର ଭିତରକୁ ଯାଇପାରିବେନି। ତା ସାଙ୍ଗରେ ଅଭଦ୍ର ଭାଷାରେ କହିଲେ ଏଠି ଯିଏ ଯିବ ଏଠି ବାଡ଼େଇବି, ଯିଏ ଏଠି ମନ୍ଦିର ଭିତରେ ଗୋଟେ ପାହାଚରେ ଗୋଡ଼ ପକେଇବେ ମୁଁ ତାଙ୍କୁ ଏଠି ବାଡ଼େଇବି। ତ କିଛି କମିଟି ଲୋକ କିଛି ପିଲା ଆମ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ ତାଙ୍କୁ କହିଲେ ରାସ୍ତାରୁ ଉଠ ନହେଲେ ଏଠି ଗଣ୍ଡଗୋଳ ହେବ, କିନ୍ତୁ ତାଙ୍କ ଭିତରେ ଧକ୍କା ପିଲା ପେଲି ହୋଇଗଲା। ଯେତେବେଳେ ମୁଁ ଦେଖିଲି ଯେ ଘଟଣାକୁ ନେଇକି ଗୋଟେ ଶାନ୍ତି ଜାଗାକୁ ମୁଁ ଯାଇଛି, ଏଠି ଗୋଟେ ଅସନ୍ତୁଷ୍ଟ ବାତାବରଣ ହୋଇଗଲା, ମୁଁ ସେଠୁ ବାହାରିକି ଆସିକି ପଳେଇ ଆସିଲି ସେ ଜାଗାରୁ। ଆସିକି ବାହାରେ ପୂଜା କମିଟିକୁ ଯାହା ମୁଁ ଦକ୍ଷିଣା ଦେବା କଥା ଦେଇଦେଇକି ମୁଁ ସେଠୁ ଜଷ୍ଟ ବାହାରିକି ଆସୁଛି। ଏଇ ଯେଉଁ ପିଲାମାନେ ଯେଉଁ ଛଅ ସାତ ଜଣ ଦୁଇ ତିନି ଜଣ ଥିଲେ ସେ ଜାଗାରେ ଗଣ୍ଡଗୋଳ କରିଥିଲେ, ପ୍ଲସ୍ ତାଙ୍କ ସାଙ୍ଗରେ ଆଉ ତିନି ଚାରି ଜଣ ମିଶିକି ଦୁଇଟା ବାଇକ୍ରେ ସେମାନେ ବାହାରିକି ଆମ ସାମ୍ନାରେ କ୍ରସ୍ କରିକି ଗଲେ। ମୁଁ ମୋର ବାହାରିକି ଆସିଲେ ଆମର ତ ତା ଉପରେ କିଛି ନଥିଲା, କାହିଁକିନା ଆମର ତାଙ୍କ ସହିତ କିଛି ଡାଇରେକ୍ଟ ଗଣ୍ଡଗୋଳ କିଛି ନଥିଲା। ମୁଁ ଯାଇକି ଜଷ୍ଟ ଯାଇଛି ଅଧ କିଲୋମିଟର ଖଣ୍ଡେ ଆଗକୁ ଯାଇଛି, ଟିକେ ଶୂନଶାନିଆ ରାସ୍ତାରେ ସେମାନେ ମୋ ଗାଡ଼ିଟାକୁ ଅଟକାଇଲେ। ତ ମୁଁ ଭାବିଲି ବୋଧେ ସେମାନେ ବୋଧେ କିଛି ସରିଫରି ମାଗିବା କି କ'ଣ, କହିଲେ ହାତଟା ଯେତେବେଳେ ଅଟକେଇକି ରାସ୍ତା ଉପରେ ଠିଆ ହୋଇଗଲେ ଛଅ ସାତ ଜଣ ପିଲା, ମୁଁ ଅଟକିଗଲି ରାସ୍ତାରେ। ମୁଁ ତାଙ୍କ ଝରକାଟା ଯେତେବେଳେ ଖୋଲିଲି ସେମାନେ ଗୋଟେ ବଡ଼ ପଥରଟାକୁ ଟେକିଲେ ମୋ ଆଡ଼କୁ, କହିକି ଦୁଃଖର ଭାଷାରେ, ଭାଷାଗୁଡ଼ାକୁ ତ ମୁଁ ଆପଣ ମିଡ଼ିଆବାଲାଙ୍କ ସାମ୍ନାରେ କହିପାରିବିନି ସେମିତି ଭାଷାଗୁଡ଼ାକ, କରିକି ଆଉ ଥରେ ଯଦି ପଞ୍ଚାୟତକୁ ଆସିବୁ ତୋତେ ଆମେ ମାଉଜରରେ ଉଡ଼େଇଦେବୁ ବୋଲି ଏମିତିଆ ଯେତେବେଳେ ଭାଷାଟା କହିଲେ, ମୁଁ ସାଙ୍ଗେ ସାଙ୍ଗେ ଝରକାଟାକୁ ଟିକି ଦେଇକି ଏସ୍ପିଙ୍କୁ ଫୋନ୍ କଲି, ଆଇସିଙ୍କୁ ଜଣେଇଲି, ପ୍ଲସ୍ ଏସ୍ଆଇଙ୍କୁ ଜଣେଇଲି, ମାନେ ମୋ ପାଖରେ ଯେତିକି ଫୋନ୍ ଥିଲା ପୋଲିସବାଲାଙ୍କର। ନାଇଁ ମୁଁ ସେଠୁ ଯେତେବେଳେ ଇନ୍ସିଡ଼େଣ୍ଟ ତାଙ୍କୁ ଜଣେଇଲି ମୁଁ ସିଧା ତା'ପରେ ଥାନାକୁ ଆସିଲି। ମୁଁ ଯେତେବେଳେ ଥାନାକୁ ଆସିଲି ତାଙ୍କ ପିଲାମାନେ ମୋ ଡ୍ରାଇଭର ମୋର ଗୋଟେ ଗାଡ଼ିରେ ପିଲା ବସିଥିଲା ତାକୁ ଗୋଡ଼େଇ ତୋଡ଼େଇକି ତାଙ୍କୁ ବାଡ଼େଇଛନ୍ତି। ତ ମୁଁ ଭିତରେ ବସିଥିଲି ଆଇଏସି ରୁମ୍ରେ, ବାହାରେ ଥାନା ବାହାରେ ଯେହେତୁ ଏଇ ଗଣ୍ଡଗୋଳ ଫଣ୍ଡଗୋଳ ଗୁଡ଼ାକ ହେଉଥିଲା, ପୋଲିସ ଷ୍ଟାଫ୍ମାନେ ବାହାରି ଥିଲେ, ସେଥିରେ ସରପଞ୍ଚ କିଶୋର ସାହୁ ଏଇ ଟୋଟାଲ ମ୍ୟାଟର ଇଙ୍ଗିତ ଟୋଟାଲ କିଶୋର ସାହୁର, କିଶୋର ସାହୁ ଯାଇକି ମୋତେ ଆଇଏସିଙ୍କ ରୁମ୍ରେ ପୋଲିସମାନଙ୍କର ଉପସ୍ଥିତିରେ ତାଙ୍କୁ ମୋତେ ସୋଦିକି ଆସୁଛି ଯେ ଦୋଖର ଭାଷାରେ, ସେ ଭାଷା ବି ମୁଁ କହିପାରିବିନି, ଗୋଟେ ସରପଞ୍ଚ ହେଇକି ସେ ଦୋଖର ଭାଷାରେ ପୋଲିସ ଷ୍ଟେସନ ଭିତରେ ମୋତେ ଅଶ୍ଳୀଳ ଭାଷାରେ ସୁଦାସୁଦି କରିକି ସେ ଆସିଲା, କହିଲା ଏଠି ନାଟ ଲଗାଉଛୁ ବୋଲି, ମାନେ ସେ ଭାଷା ବି ମୁଁ କହିପାରିବିନି। ମୋତେ ଯେତେବେଳେ ସେ ପିଲାମାନେ ବାଡ଼ାବାଡ଼ି କଲେ, ମୋ ଡ୍ରାଇଭରକୁ ବାଡ଼ାବାଡ଼ି କଲେ, ମୋତେ ଯେତେବେଳେ ସେମାନେ ଆକ୍ରମଣ କରିବା ପାଇଁ ଆସିଲେ, ତା'ପରେ ମୁଁ ଯେତେବେଳେ ଥାନା ଭିତରେ ପଶିଯାଇଛି, ସେମାନେ ଆସିକି ତାଙ୍କ ପିଲାମାନେ ଗୋଡ଼େଇ ଗୋଡ଼େଇ ସେଠୁ ଆସିକି ମୋ ପିଲାଙ୍କୁ ଗାଡ଼ିରୁ ମୋ ଡ୍ରାଇଭରକୁ ବାହାର କରିକି ବାଡ଼େଇଛନ୍ତି। ମୋର ଗୋଟେ ପିଲାଟାକୁ ବି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ତ ମୁଣ୍ଡ ଏଇନା ତାକୁ ବାନ୍ତି ହେଉଛି। ବିଜେଡ଼ିର କିଶୋର ସାହୁ ପିଲାମାନେ, କିଶୋର ସାହୁ ଭାଟସାହିର ସରପଞ୍ଚ, ତାର ଇଙ୍ଗିତର ଏସବୁ ଜିନିଷ କ'ଣ ନେବେ ଏଇନା ମୁଁ ଦେଖିବି। ଏପର୍ଯ୍ୟନ୍ତ ସେମାନେ କିଛି କରିନାହାନ୍ତି, ଆମେ ସେଠି ଅପେକ୍ଷା କରି ବସୁ, କାହିଁକିନା ତାଙ୍କ ଥାନାରେ ହିଁ ତାଙ୍କ ସରପଞ୍ଚ ଆସି ମୋତେ ଏଠି ସୁଦାସୁଦି କରିକି ଗଲେ। ଗୋଟେ ନାରୀଟେ ବି ଥାନାରେ ବି ଆମେ ଭାବିବୁ ଯେ ଅସୁରକ୍ଷିତ।